ସୁପ୍ରଭାତ ପିଲାମାନେ ଆଜିର ଅଧିବେଶନକୁ ସ୍ୱାଗତ ଆଜି ଆମେ ତୁମ ଅଷ୍ଟମ ଶ୍ରେଣୀ ଓଡ଼ିଆ ବ୍ୟାକରଣ ବହିର ଦ୍ୱିତୀୟ ଅଧ୍ୟାୟରେ ଥିବା ଧ୍ୱନି ଲିପିବର୍ଣ୍ଣ ଓ ଅକ୍ଷର ପ୍ରସଙ୍ଗର ଅଭ୍ୟାସ କାର୍ଯ୍ୟରେ ଥିବା ପ୍ରଶ୍ନଗୁଡ଼ିକର ଉତ୍ତର ଆଲୋଚନା କରିବା ପ୍ରଶ୍ନ ନମ୍ବର ଏକ ଆସ କଥାବାର୍ତ୍ତା ହେବା ପ୍ରଶ୍ନ କ ଧ୍ୱନି କହିଲେ ଆମେ କ'ଣ ବୁଝୁ ଉତ୍ତର ଧ୍ୱନି କହିଲେ ଆମ ଚାରିପାଖରେ ଘଟୁଥିବା ଯେକୌଣସି କମ୍ପନରୁ ଆମ କାନକୁ ଯାହା ଶୁଣାଯାଏ ତାହାକୁ ହିଁ ବୁଝୁ ଅନ୍ୟ ଏକ କଥାରେ ମଣିଷର ତୁଣ୍ଡରେ ଯାହା ଅର୍ଥପୂର୍ଣ୍ଣ ଭାବେ କୁହାଯାଏ ବା ଉଚ୍ଚାରିତ ହୁଏ ତାହା ମଧ୍ୟ ଧ୍ୱନି ବୋଲି ବୁଝାଯାଏ ପ୍ରଶ୍ନ ଖ ବର୍ଣ୍ଣ ଓ ଅକ୍ଷର ମଧ୍ୟରେ ପାର୍ଥକ୍ୟ କ'ଣ ଉତ୍ତର ଧ୍ୱନିର ପ୍ରତୀକକୁ ବର୍ଣ୍ଣ କୁହାଯାଏ ଅକ୍ଷର କହିଲେ ଯାହା ଗୋଟିଏ ସ୍ଫୋଟରେ ବା ଥରରେ ଉଚ୍ଚାରିତ ଧ୍ୱନି ବା ଧ୍ୱନି ସମଷ୍ଟି ଅଟେ ପ୍ରଶ୍ନ ଗ ଓଡ଼ିଆରେ ସ୍ୱରଧ୍ୱନି ଓ ବ୍ୟଞ୍ଜନଧ୍ୱନିର ସଂଖ୍ୟା କେତେ ଉତ୍ତର ଓଡ଼ିଆରେ ସ୍ୱରଧ୍ୱନିର ସଂଖ୍ୟା ଆଠଟି ଓ ବ୍ୟଞ୍ଜନ ଧ୍ୱନିର ସଂଖ୍ୟା ତେତିଶଟି ପ୍ରଶ୍ନ ଘ ବର୍ଣ୍ଣମାଳାକୁ କେତେ ଭାଗରେ ବିଭକ୍ତ କରାଯାଏ ଓ କ'ଣ କ'ଣ ଉତ୍ତର ବର୍ଣ୍ଣମାଳାକୁ ଦୁଇ ଭାଗରେ ବିଭକ୍ତ କରାଯାଏ ଯଥା ସ୍ୱରବର୍ଣ୍ଣ ଓ ବ୍ୟଞ୍ଜନବର୍ଣ୍ଣ ପ୍ରଶ୍ନ ଉଁ କେଉଁ ବର୍ଣ୍ଣଗୁଡ଼ିକ ଆଶ୍ରିତ ବ୍ୟଞ୍ଜନ ଉତ୍ତର ବିସର୍ଗ ଅନୁସ୍ୱାର ଓ ଚନ୍ଦ୍ରବିନ୍ଦୁ ହେଉଛନ୍ତି ଆଶ୍ରିତ ବ୍ୟଞ୍ଜନ ପ୍ରଶ୍ନ ଦୁଇ ଅଲଗାଟିକୁ ବାଛି ପାଖ କୋଠରରେ ଲେଖିବା କ କ ଚ ଠ ତ ପ ଅଲଗାଟି ହେଲା ଠ ଖେ ଅଛି ଉଁ ଅଣ ନଅ ଜ୍ଞ ଅଲଗାଟି ହେଲା ଜ୍ଞ ପ୍ରଶ୍ନ ଗ ପ ର ହର୍ଷ ତାଲବ୍ୟସ ବ ଅଲଗାଟି ହେଲା ହର୍ଷ ପ୍ରଶ୍ନ ଘ ମଳ ଭଲଗାଟି ହେଲା ପ୍ରଶ୍ନ ଉଁ ତାଲବ୍ୟସ ମୁଧନେଶ ଦନ୍ତେଶ ହ୍ଷ ଅଲଗାଟି ହେଲା କ୍ଷ ପ୍ରଶ୍ନ ତିନି ଭୁଲ ଉତ୍ତରଟିକୁ ବାଛି କୋଠରରେ ଲେଖିବା ବର୍ଣ୍ଣମାଳାରେ ସ୍ଥାନ ପାଇବାକୁ ଯୋଗ୍ୟ ବର୍ଣ୍ଣର ଲକ୍ଷଣ ହେଉଛି କରେ ଶବ୍ଦର ଆରମ୍ଭ ମଧ୍ୟ ଓ ଶେଷରେ ରହିପାରେ ଘରେ ଶବ୍ଦରେ ବର୍ଣ୍ଣର ସ୍ଥାନ ବଦଳିଗଲେ ଶବ୍ଦର ଅର୍ଥ ବଦଳି ନଥାଏ ଘରେ ମୌଳିକ ଉଚ୍ଚାରଣଯୋଗ୍ୟ ହୋଇଥାଏ ଘରେ ସ୍ୱର ଓ ବ୍ୟଞ୍ଜନ ଧର୍ମ ରଖୁଥିବ ବା ରକ୍ଷା କରେ ଠିକ ଉତ୍ତରଟି ହେଲା ମୌଳିକ ଉଚ୍ଚାରଣ ଯୋଗ୍ୟ ହୋଇଥାଏ ପ୍ରଶ୍ନ ନମ୍ବର ଚାରି ଠିକ ଉତ୍ତରଟି କୋଠରରେ ଲେଖିବା ଓଡ଼ିଆ ଭାଷାରେ क र अहि मोट ओ एकचास संख्या 48 ख मोट ध्वनि संख्या 38 ओ अठतिरि संख्या 50 ग मोट ध्वनि संख्या 41 ओ एकचास संख्या 50 घ मोट ध्वनि संख्या 41 ओ धनिसङ्ख्या एकचाइस बनसङ्ख्या चौवन ठिक उत्तरटी ओडिया भाषा रे मोट ध्वनि संख्या 41 ओ एकचाइस संख्या 50 प्रश्न नम्बर पाँच तै दि प्रश्नगुडिकर उत्तर लेख्दा प्रश्न क ଆମେ ଜାଣିଥିବା କେଉଁ ଭାଷାରେ ବର୍ଣ୍ଣସଂଖ୍ୟା କମ୍ ଓ ଧ୍ୱନି ସଂଖ୍ୟା ଅଧିକ ଉତ୍ତର ହେଲା ଆମେ ଜାଣିଥିବା ଇଂରାଜୀ ଭାଷାରେ ବର୍ଣ୍ଣ ସଂଖ୍ୟା କମ୍ ଓ ଧ୍ୱନି ସଂଖ୍ୟା ଅଧିକ ପ୍ରଶ୍ନ ଖ ସ୍ୱରବର୍ଣ୍ଣ କାହାକୁ କୁହାଯାଏ ଉତ୍ତର ହେଲା ଅନ୍ୟ ଧ୍ୱନିର ସାହାଯ୍ୟ ନ ନେଇ ସ୍ୱାଧୀନ ଭାବରେ ବିନା ବାଧାରେ ଉଚ୍ଚାରିତ ହେଉଥିବା ସ୍ୱରଧ୍ୱନିର ସାଙ୍କେତିକ ଲେଖନ ରୂପକୁ ସ୍ୱରବର୍ଣ୍ଣ କୁହାଯାଏ ପ୍ରଶ୍ନ ଗ ଓଡ଼ିଆ ଭାଷାରେ କେତୋଟି ସ୍ୱରଧ୍ୱନି ଅଛି ଓ କ'ଣ କ'ଣ ଉତ୍ତର ହେଲା ଓଡ଼ିଆ ଭାଷାରେ ଆଠଟି ସ୍ୱରଧ୍ୱନି ଅଛି ଯଥା ଅ ଆସୋଇସ୍ୱଉ ଏ ଐ ପ୍ରଶ୍ନ ଘ ସ୍ୱରଧ୍ୱନିର ବର୍ଣ୍ଣ ସଂଖ୍ୟା କେତେ ଓ ସେଗୁଡ଼ିକ କ'ଣ କ'ଣ ଉତ୍ତର ହେଲା ସ୍ୱରଧ୍ୱନିର ବର୍ଣ୍ଣ ସଂଖ୍ୟା ଏଗାର ଯଥା ଅ ଆସୋଇ ଦୀର୍ଘ ଇ ହ୍ରସ୍ୱ ଦୀର୍ଘ ଉଇ ଓ ପ୍ରଶ୍ନ ଉଁ ବ୍ୟଞ୍ଜନ ବର୍ଣ୍ଣ କେତେ ଭାଗରେ ବିଭକ୍ତ ଓ କ'ଣ କ'ଣ ଉତ୍ତର ହେଲା ବ୍ୟଞ୍ଜନ ବର୍ଣ୍ଣ ତିନି ଭାଗରେ ବିଭକ୍ତ ସେଗୁଡ଼ିକ ହେଉଛି ବର୍ଗୀୟ ବ୍ୟଞ୍ଜନ ଅବର୍ଗୀୟ ବ୍ୟଞ୍ଜନ ଓ ଆଶ୍ରିତ ବା ଅଯୋଗବାହ ବ୍ୟଞ୍ଜନ ପ୍ରଶ୍ନ ଚ ମାତ୍ରା କାହାକୁ କହନ୍ତି ଉତ୍ତର ହେଲା ସ୍ୱରର ସାଙ୍କେତିକ ଚିହ୍ନକୁ ମାତ୍ରା କହନ୍ତି ପ୍ରଶ୍ନ ଛଅ ଫଳା କହିଲେ କ'ଣ ବୁଝ ଉତ୍ତର ହେଲା ଫଳା ହେଉଛି ବ୍ୟଞ୍ଜନ ବର୍ଣ୍ଣରେ ମିଶୁଥିବା ଅନ୍ୟ ବ୍ୟଞ୍ଜନ ବର୍ଣ୍ଣର ସଂକ୍ଷିପ୍ତ ବା ଖଣ୍ଡିତ ସାଙ୍କେତିକ ରୂପ ପ୍ରଶ୍ନ ନମ୍ବର ଛଅ ତଳେ ଦିଆଯାଇଥିବା ଶବ୍ଦଗୁଡ଼ିକର କୌଣସି ଅକ୍ଷରରେ ବିସର୍ଗ ଅନୁସ୍ୱାର ଚନ୍ଦ୍ରବିନ୍ଦୁ ମଧ୍ୟରୁ ଯେକୌଣସି ଗୋଟିଏ ଲଗାଇଲେ ଶବ୍ଦର ଅର୍ଥ ବଦଳିଯିବ ଯଥା ପାଇ ପାଇ ଇ ଅକ୍ଷରେ ଚନ୍ଦ୍ରବିନ୍ଦୁ ଲାଗିଯିବାରୁ ପାଇ ହୋଇଗଲା ପାଇ ସେହିପରି ମାଂସ ମା' ରେ ଅନୁସ୍ୱାର ଲାଗିଗଲେ ତାହା ହେଇଯିବ ମାଂସ ଆ ଆ ରେ ବିସର୍ଗ ଯୋଗ କଲେ ତାହା ହେଇଯିବ ଆ କାଇ ଇରେ ଚନ୍ଦ୍ରବିନ୍ଦୁ ଲାଗିଗଲେ ଏହା ହେଇଯିବ କାଇଁ ଚାହି ହିରେ ଚନ୍ଦ୍ରବିନ୍ଦୁ ଲାଗିଗଲେ ଏହା ହେଇଯିବ ଚାହିଁ ବର ରରେ ଅନୁସ୍ୱାର ଲାଗିଗଲେ ଏହା ହେଇଯିବ ବରଂ ଉ ଉରେ ବିସର୍ଗଯୋଗ ହେଲେ ଏହା ହେଇଯିବ ଉ ଏହିପରି ଭାବେ ଅକ୍ଷର ଗୁଡ଼ିକରେ ଅନୁସ୍ୱାର ବିସର୍ଗ ଏବଂ ଚନ୍ଦ୍ରବିନ୍ଦୁ ଯୋଗ ହୋଇଗଲେ ତାହାର ଅର୍ଥ ବଦଳିଯାଏ ପ୍ରଶ୍ନ ନମ୍ବର ସାତ ଆସ ଅଲଗା ବର୍ଣ୍ଣଟିକୁ ଚିହ୍ନାଇବା ପାଇଁ କାରଣ ସହ ଉତ୍ତର ପାଖ କୋଠରୀରେ ଲେଖିବା ଯେପରି ଖ ଛ ଠ ପ ଉତ୍ତର ହେଲା ପ ଏହା ବର୍ଗର ପ୍ରଥମ ବ୍ୟଞ୍ଜନ ଓ କାରଣ ହେଲା ଅନ୍ୟଗୁଡ଼ିକ ବର୍ଗର ଦ୍ୱିତୀୟ ବ୍ୟଞ୍ଜନ ପ୍ରଶ୍ନ କ ଗ ଚ ଡ ର ଉତ୍ତର ହେଲା ର କାରଣ ଏହା ଅବୈ୍ୟ ବ୍ୟଞ୍ଜନ ଅଟେ ପ୍ରଶ୍ନ ଖ ଘ ଦନ୍ତ୍ୟସ ଡ ନ ଚ ଉତ୍ତର ହେଲା ଦନ୍ତ୍ୟସ କାରଣ ଏହା ଅବୈ୍ୟ ବ୍ୟଞ୍ଜନ ଅଟେ ପ୍ରଶ୍ନ ଗ ୟ ଐ ଉତ୍ତର ହେଲା ଐ କାରଣ ଏହା ସ୍ୱରବର୍ଣ୍ଣ ଅଟେ ପ୍ରଶ୍ନ ଘ ବ ଉତ୍ତର ହେଲା ବ କାରଣ ଏହା ବର୍ଗର ପଞ୍ଚମ ବର୍ଣ୍ଣ ଅଟେ ଉଁ ର ଲ ନିଅ ଇ ଉତ୍ତର ହେଲା ନିଅ କାରଣ ଏହା ବର୍ଗୀୟବଞ୍ଜନ ଅଟେ ପ୍ରଶ୍ନ ନମ୍ବର ଆଠ ପାଖ କୋଠରୀରେ ଗୋଟିଏ ଶବ୍ଦରେ ଉତ୍ତର ଲେଖ ପ୍ରଶ୍ନ କ ଚନ୍ଦ୍ରବିନ୍ଦୁ କି ପ୍ରକାର ବର୍ଣ୍ଣ ଏହା ଅବର୍ଗୀୟ ବ୍ୟଞ୍ଜନ ଅଟେ ପ୍ରଶ୍ନ ଖ କେଉଁ ବର୍ଣ୍ଣ ଗୁଡ଼ିକର ବର୍ଗ ନାହିଁ ଉତ୍ତର ହେଲା ଅବର୍ଗ୍ୟ ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ିକର ବର୍ଗ ନାହିଁ ପ୍ରଶ୍ନ ଗ ମୁଖରୁ ଉଚ୍ଚାରିତ ହେଲେ ତାହାକୁ ଧ୍ୱନି କୁହାଯାଏ ପ୍ରଶ୍ନ ଘ ମୁଖରୁ ଉଚ୍ଚାରିତ ହୋଇ ଲିଖିତ ରୂପ ନେଲେ ତାହାକୁ ଲିପି କୁହାଯାଏ ପ୍ରଶ୍ନ ଉଁ ବର୍ଣ୍ଣର ସାର୍ଥକ ଓ ପଦ୍ଧତିବଦ୍ଧ ସମାହାରକୁ କ'ଣ କୁହାଯାଏ ଭାଷା କୁହାଯାଏ ପ୍ରଶ୍ନ ନ କମ୍ଭରେ ଥିବା ବର୍ଣ୍ଣ ସହିତ ଖ ସ୍ତମ୍ଭରେ ସମ୍ପର୍କ ଥିବା ଉକ୍ତିକୁ ମିଳାଇବା କ ସ୍ତମ୍ଭରେ ଅଛି ବିସର୍ଗ ଐ ତାଲବ୍ୟାସ ଅବର୍ଗ୍ୟଜ ଯାହା ଓଡ଼ିଆରେ ସ୍ୱତନ୍ତ୍ର ଉଚ୍ଚାରଣ ନଥିବା ବର୍ଣ୍ଣ ଅଣ ରେଫ ଯେଉଁଠିକି ବର୍ଣ୍ଣଗୁଡ଼ିକର ଉପରେ ଯୋଗ ହେଉଥିବା ଚିହ୍ନ ଖ ସ୍ତମ୍ଭରେ ଅଛି ଓଡ଼ିଆରେ ସ୍ୱତନ୍ତ୍ର ଉଚ୍ଚାରଣ ନଥିବା ବର୍ଣ୍ଣ ମୂର୍ଦ୍ଧନ୍ୟ ବ୍ୟଞ୍ଜନ ବର୍ଣ୍ଣ ଅଯୋଗବାହ ବ୍ୟଞ୍ଜନ ସଂଯୁକ୍ତ ସ୍ୱର ଉପରେ ଯୋଗ ହେଉଥିବା ଚିହ୍ନ ଉଷ୍ମ ବର୍ଣ୍ଣ ଏବେ ଆସ କ ସ୍ତମ୍ଭକୁ ଖ ସ୍ତମ୍ଭ ସହିତ ମିଳାଇବା ବିସର୍ଗ ହେଉଛି ଅଯୋଗବାହ ବ୍ୟଞ୍ଜନ ଐ ହେଲା ସଂଯୁକ୍ତ ସ୍ୱର ତାଲବ୍ୟାସ ହେଲା ଉଷ୍ମ ବର୍ଣ୍ଣ ଅବର୍ଗ୍ୟଜ ହେଲା ଓଡ଼ିଆରେ ସ୍ୱତନ୍ତ୍ର ଉଚ୍ଚାରଣ ନଥିବା ବର୍ଣ୍ଣ ଣ ହେଲା ମୂର୍ଦ୍ଧନ୍ୟ ବ୍ୟଞ୍ଜନ ବର୍ଣ୍ଣ ରେଫ୍ ହେଲା ଉପରେ ଯୋଗ ହେଉଥିବା ଚିହ୍ନ ପ୍ରଶ୍ନ ନମ୍ବର ଦଶ ତଳେ ଦିଆଯାଇଥିବା ଶବ୍ଦଗୁଡ଼ିକୁ ଆଉ କିପରି ବିକଳ୍ପରେ ଲେଖିପାରିବା যেপর মাকড় মাংকড় মাড় মকার মা ও অঙ্ক তা বিকল্প লিখলে হচ্ছে মরে আকার অনুসার কড় মাং লেখা কেখি প্রশ্ন বাঞ্ছা বরে আকার বা নিছ অঞ্চলের আকার ছা বাঞ্ছা আমি এপর লিখিপার বে আকার অনুসার বাং ছা বাঞ্ছা তন্ত্র ত ন তন্ত্র তন্ত্র এখন আমি লিখিপর তরে অনুসার তং তৰে ৰ ফ্লাত্ৰ তন্ত্ৰ উৎসাহ উ তাহ লিখিপাৰ হৰ্ষ উ তৰে হলন্ত আকাৰ উৎসাহ আকাৰ পা নিচ অ লিখিপাৰ পৰে আকাৰ অনুসৰ পাং চণ সেইপৰি মুগ্ধ মৰ হৰ্চু মু গৰে ধ মুগ্ধ লিখি পাৰ মৰ হৰ্চু মু গৰে হলন্ত ଧ ମୁଗ୍ଧ ପିଲାମାନେ ଆଜିର ଅଧିବେଶନ ଏତିକିରେ ସମାପ୍ତ କରୁଅଛି ଧନ୍ୟବାଦ